ଭଦ୍ରକ ସହରର ନେହୁରୁ ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଯାଇଛି 25ତମ ରାଜ୍ୟ ଯୁବ ମହୋତ୍ସବ। ଏହି ଉତ୍ସବରେ ଚାନ୍ଦବାଲି ବିଧାୟକ ବମକେଶ ରାୟ, ଧାମନଗର ବିଧାୟକ ବିଷ୍ଣୁ ସେଠୀ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ବିଧାୟକ ସଞ୍ଜୟ ମଲ୍ଲିକ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ଜିଲ୍ଲା ପରିଷଦ ବିଜବର ରାଉତ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମଶାଲ ଜାଳି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ କହିଥିଲେ, ଯୁବଶକ୍ତିର ବିକାଶ ହେଲେ ରାଜ୍ୟର ବିକାଶ ହୋଇପାରିବ। ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ସଭାରେ ସଭାପତିତ୍ୱ କରିଥିବା ବେଳେ ଆଲୋକରେ ସଜ୍ଜିତ ଷ୍ଟାଡିୟମ ସନ୍ଧ୍ୟାରେ ବେଶ ଲୋକାଦୃତ ହୋଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ଯୁବ ଅଭାବରୁ ଭାଇ ଓ ଭଉଣୀମାନେ ଆପଣମାନେ ସମସ୍ତଙ୍କୁ ଭଦ୍ରକ ଜିଲ୍ଲାକୁ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଯେ ଏଇ ଦୁଇ ଚାରି ଦିନ ଆପଣ ଭଦ୍ରକରେ ରହିବେ, ଆପଣଙ୍କର ବିଶେଷ କିଛି ଅସୁବିଧା ନ ହଉ, ଆଜି କିଛି ଛୋଟ ଛୋଟ କିଛି ପ୍ରୋବ୍ଲେମ ସବୁ ହେଇଥିଲା, ଆଗକୁ ତାକୁ ଧ୍ୟାନ ଦିଆଯିବ। ଯାହା ବି ହଉ, ଆଜି ଏ ମଞ୍ଚରେ ଦୁଇ ପଦ ଆମକୁ କହିବାକୁ ରଖାଯାଇଛି, ତେଣୁ ଦୁଇ ତିନି ପଦ ମୁଁ ଅଭିଜ୍ଞତାରୁ କହିବି। ଏଥିନିମନ୍ତେ ଭଦ୍ରକବାସୀ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକଙ୍କ ପ୍ରଚେଷ୍ଟାକୁ ସାଧୁବାଦ ଦେଇଥିଲେ। ଏହି ମହୋତ୍ସବରେ ସାରା ରାଜ୍ୟରୁ 3000ରୁ ଯୁବ ପ୍ରତିଭା ଯୋଗଦାନ କରି ବିଭିନ୍ନ ଜିଲ୍ଲାର ପାରମ୍ପରିକ ବାଦ୍ୟ ଓ ନୃତ୍ୟ ସହ ଏକ ପଟୁଆରରେ ଭଦ୍ରକ ମହାବିଦ୍ୟାଳୟରୁ ବାହାରି ମହୋତ୍ସବ ସ୍ଥାନରେ ପହଞ୍ଚିଥିଲେ। ଚଳିତ ମାସ 23ରୁ ଜିଲ୍ଲା ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା ଏହି ସ୍ଥାନରେ 7 ଦିନ ଧରି ଅନୁଷ୍ଠିତ ହେବ। ଭଦ୍ରକରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।